ଜୟ ଜଗନ୍ନାଥ। ସ୍ୱୟଂ ଜଗନ୍ନାଥ ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା। ଦୁନିଆରେ ଯାହା ବି ଚାଲିଛି ସବୁ ତାଙ୍କର ଇଚ୍ଛାରେ ଚାଲିଛି। ଯଦି କୌଣସି ମଣିଷ ସେ ନିଜେ କୁହେ ଯେ ମୋ ଦ୍ୱାରା ମୁଁ ଏହା କରିବି, ସେୟା କରିବି, ଆଜି ଏହା କରିବି, ମୋ ପାଖରେ ଅନେକ ପଇସା ଅଛି, ବହୁତ ପଇସା ଅଛି, କୋଠାବାଡ଼ି ସବୁ ଅଛି, ମୁଁ ଚାହିଁଲେ ସବୁକିଛି କରିପାରିବି, କୌଣସି କେସ୍କୁ ଦଫା ରଫା କରିପାରିବି, ମୋ ପାଖରେ ପ୍ରଚୁର ଟଙ୍କା ଅଛି, ଆଜ୍ଞା ଏସବୁ ଗୋଟେ ପାଗଳର ପ୍ରଳାପ। ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା ସ୍ୱୟଂ ଜଗନ୍ନାଥ ଯେତେବେଳେ ଏହି ମାନବ ଦ୍ୱାରା ଅତ୍ୟାଚାରିତ ହେଉଛନ୍ତି, ସେ ବା କାହାକୁ ଜଣେଇବେ? ଯାହାକୁ ସୃଷ୍ଟି କରିଛନ୍ତି, ଯେଉଁ ପ୍ରକୃତିକୁ ସୃଷ୍ଟି କରିଛନ୍ତି, ଯେଉଁ ଜନ୍ତୁକୁ ସୃଷ୍ଟି କରିଛନ୍ତି, ଯେଉଁ ଜୀବକୁ ସୃଷ୍ଟି କରିଛନ୍ତି, ସେ ତାଙ୍କୁ ନଷ୍ଟ କରିବାରେ ଲାଗିଛି। କଳିଯୁଗର ମାନବ ସେ ବି ଟିକିଏ ଭୁଲ ଯଦି ଭୁଲ କରୁଛି, ସେ ବୁଝିପାରୁନି ମୁଁ କାହିଁକି ଭୁଲ କରୁଛି, ଆଉ ଭୁଲ କଲା ପରେ ବି ଆଉ ଥରେ ଭୁଲ କରିବାକୁ ଚେଷ୍ଟା କରୁଛି। ବିଶ୍ୱ ବ୍ରହ୍ମାଣ୍ଡ କର୍ତ୍ତା ସ୍ୱୟଂ ଜଗନ୍ନାଥ ସବୁ ଜାଣୁଛନ୍ତି, ସବୁ ଦେଖୁଛନ୍ତି, ଦେଖି ଆସୁଛନ୍ତି। ଆମର ଭାଗ୍ୟ, ଆମେ ଭାରତବର୍ଷରେ ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର, ଗଣତନ୍ତ୍ର ରାଷ୍ଟ୍ର ଏବଂ ଓଡ଼ିଶା ଭଳି ରାଜ୍ୟରେ ଜନ୍ମ ନେଇଛନ୍ତି, ଯେଉଁଠି ଆମର ପ୍ରଭୁ ଶ୍ରୀ ଜଗନ୍ନାଥ ବିରାଜମାନ କରିଛନ୍ତି। ତାଠୁ ଭାଗ୍ୟବାନ ଆଉ କେହି ଦୁନିଆରେ ନାହାନ୍ତି। ତେଣୁ ଏଠି ଥାଇ ବି ସୁଦ୍ଧା ଆମେ ଜଗନ୍ନାଥଙ୍କୁ ଅବହେଳା କରୁଛନ୍ତି। ଆଜି ଯାହା ବି ଘଟୁଛି ଏ ଦୁନିଆରେ, ଯାହା ସବୁ ଘଟିଯାଉଛି, ରଥଯାତ୍ରାଠୁ ଆରମ୍ଭ କରି ସବୁ ଜଗନ୍ନାଥଙ୍କର ନୀତି, ବଡ଼ ଦୁଃଖ ଲାଗୁଛି। ସ୍ୱୟଂ ଜଗନ୍ନାଥ ଆଉ ଶାନ୍ତିରେ ନାହାନ୍ତି। ସେ ସ୍ୱୟଂ ଶାନ୍ତିରେ ସିଏ ରହିପାରୁନାହାନ୍ତି, ଆମେ କ'ଣ ଶାନ୍ତିରେ ରହିବା? ତେଣୁ ମୋ ସମସ୍ତ ଓଡ଼ିଶାର ଜନସାଧାରଣଙ୍କୁ ଅନୁରୋଧ, ଆପଣମାନେ ତ ଜଗନ୍ନାଥଙ୍କର ସମସ୍ତଙ୍କର, ଆମେ ସମସ୍ତେ ସନ୍ତାନ। ତେଣୁ ଯାହା ବି ଆମେ କରୁଛନ୍ତି, ଯାହା ବି ଭୁଲ କରୁଛନ୍ତି, ଯାହା ବି କରିଛନ୍ତି, ଯାହା କରୁଛନ୍ତି, ତାଙ୍କରି ପାଖରେ ଆମେ ଆସନ୍ତୁ, ସମସ୍ତେ ନିଜକୁ ଆତ୍ମସମର୍ପଣ କରିଦେବା। ପ୍ରଭୁ, ହେ ପ୍ରଭୁ, ଏ ରଥଯାତ୍ରା ଆପଣଙ୍କର ନନ୍ଦିଘୋଷ, ଆପଣଙ୍କ ଘୋଷଯାତ୍ରାରେ ଯେଉଁ ଅଘଟଣ ଘଟିଲା, 3 ଜଣ ଶ୍ରଦ୍ଧାଳୁଙ୍କର ଦଳାଚକଟାରେ ଜୀବନ ଗଲା, ସେଥିପାଇଁ ପ୍ରଭୁ ଯେ ଆପଣ ସେସବୁ ଜାଣିଥିବେ, ଆପଣଙ୍କର କ'ଣ, ଆପଣ ତ କେମିତି କ'ଣ ମଲେ, ଆପଣ ତ ସେଗୁଡ଼ାକ ସବୁ ନିଜେ ଭୋକ୍ତା। ତେଣୁ ଆମେ ବା କ'ଣ କହିବୁ? ଯାହା ବି ହେବାର ଥିଲା ସେ ତ ହେଲା, କିନ୍ତୁ ଏଇଥିରେ ସରକାର ଭୁଲ ରହିଲା କି ଜନସାଧାରଣଙ୍କର ଭୁଲ ରହିଲା, ଏଇଟା ଆପଣ ସବୁ ଜାଣିଛନ୍ତି। ତେଣୁ ମୁଁ ଏତିକି କହିବାକୁ ଚାହୁଁଛି, ଏ ହେଉଛି ମଣିଷର କର୍ମର ଫଳ। ମଣିଷ ଆଜି ଯାହା ଭୋଗୁଛି, ଯାହା କରୁଛି, ସବୁ କର୍ମର ଫଳ। ଏଥିରେ ଆପଣଙ୍କୁ ଆମେ ଦୋଷ କିଛି ଦେଉନାହୁଁ ପ୍ରଭୁ। ଯାହା ବି ଅଛି ଓଡ଼ିଶାବାସୀକୁ କ୍ଷମା କରିଦିଅନ୍ତୁ, ଏହା ହିଁ ମୋର କାମନା। ସମାଜସେବୀ ଏ ମାନସ ଦାସର ଆପଣଙ୍କ ପ୍ରତି ନିବେଦନ। ଶେଷରେ ଆପଣଙ୍କ ପାଖରେ ମୋର ଭୂମିଷ୍ଠ ପ୍ରଣାମ, କୋଟି କୋଟି ପ୍ରଣାମ। ଏ ଆମର ଏ ହତଭାଗ୍ୟ ଓଡ଼ିଶାବାସୀଙ୍କୁ ଆପଣ ସବୁବେଳେ ଆଶୀର୍ବାଦ ଦିଅନ୍ତୁ, ଆପଣ କୂଳରେ ଆଶ୍ରୟ ଦିଅନ୍ତୁ। ଯାହା ବି କରୁ ଦୋଷ ହେଇଛି, ତ୍ରୁଟି ହେଇଛି, ଆପଣ କ୍ଷମା କରିଦିଅନ୍ତୁ ଏବଂ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ।